ସୁଭଦ୍ରା ଯୋଜନା ଶୁଭାରମ୍ଭ ଦିନ ଯେତିକି ପାଖଉଛି, ମହିଳାଙ୍କ ମଧ୍ୟରେ ସେତିକି ଉତ୍ସାହ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ସର୍ଭର ସମସ୍ୟା ରହୁଥିବାରୁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଅପେକ୍ଷା କରୁଛନ୍ତି। ଏପରିକି ରାତ୍ରି ସମୟରେ ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ଏହାରି ମଧ୍ୟରେ ଅନେକ ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନା ପାଇଁ ଜଣେ ମହିଳା ଆବେଦନ କରିବାକୁ ଆସୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଏପରି ଘଟଣା ଘଟିଛି। ଭଦ୍ରକରେ ରାସନ କାର୍ଡ ଅପଡେଟ୍ ପାଇଁ ଜଣେ ମହିଳା ଡାକଘରକୁ ଆସିଥିବା ବେଳେ ସେଠାରେ ତାଙ୍କୁ ରାତ୍ରି ଯାପନ କରିବାକୁ ପଡ଼ିଥିଲା। ପାଖରେ ଥିବା ଏକ ଦୋକାନରେ ରାତ୍ରି ଯାପନ କରିଥିବା ସମୟରେ ସେ ଗର୍ଭବତୀ ଥିବାରୁ ତାଙ୍କର ପ୍ରସବ ହୋଇଥିଲା। ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ପାଇଁ ପାଖରେ ମୋବାଇଲ ନଥିବାରୁ ଗଜପତିର ଜଣେ ବ୍ୟକ୍ତି ସୁନା ଗହଣା ବିକି ଏକ ମୋବାଇଲ କିଣିଛନ୍ତି।